ହାତୀବାରି ପଞ୍ଚାୟତ ପ୍ରବେଶ ମୁଖ୍ୟ ରାସ୍ତାରେ ଧାନ ତଳି ରୋପଣ କଲେ ବାପୁଜୀ ସଂଘର ଯୁବକ ଓ ଗ୍ରାମବାସୀ। ହାତୀବାରି ପ୍ରବେଶ ମୁଖ୍ୟ ରାସ୍ତାର ଦୁର୍ଦ୍ଦଶା ନ ସୁଧୁରିବାରୁ ସୋମବାର ଦିବା 11 ଘଟିକା ସମୟରେ ରାସ୍ତା ମଝିରେ କାଦୁଅରେ ଧାନ ତଳି ରୋପଣ କଲେ ହାତୀବାରି ଗ୍ରାମର ବାପୁଜୀ ଯୁବ ସଂଘ ସଦସ୍ୟ ଓ ଗ୍ରାମବାସୀ। ସୂଚନା ମୁତାବକ, ଦୀର୍ଘଦିନ ହେବ ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ପଞ୍ଚାୟତକୁ ପ୍ରବେଶ କରିବାକୁ ଥିବା ମୁଖ୍ୟ ରାସ୍ତାରେ ପାଣି କାଦୁଅ ଜମି ରହୁଥିବାରୁ ସୋମବାର ଦିନ ଏକ ମାଲ ବୋଝେଇ ଅଟୋ ଫସି ରହିଥିବା ବେଳେ ଏକ ଆମ୍ବୁଲାନ୍ସ ବିପଦପୂର୍ଣ୍ଣ ଭାବେ ସେହି ରାସ୍ତା କଡ଼ରେ ଅତିକ୍ରମ କରିଥିବା ଦେଖିବାକୁ ମିଳିଥିଲା। ଏହି ଦୁର୍ଦ୍ଦଶା ନ ସୁଧୁରିବାରୁ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ହାତୀବାରି ଗ୍ରାମର ବାପୁଜୀ ଯୁବ ସଂଘର ସଦସ୍ୟ ଓ ଗ୍ରାମବାସୀ ଏକତ୍ରିତ ହୋଇ ରାସ୍ତା ମଝି କାଦୁଅରେ ଧାନ ତଳି ରୋପଣ କରିଥିବା ଦେଖିବାକୁ ମିଳିଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗ୍ରାମବାସୀ। ସ୍ଥାନୀୟ ବିଡିଓଙ୍କ ସହିତ ଯୋଗାଯୋଗ କରିବାରୁ ସେ ଏହାର ବିହିତ ତଦନ୍ତ କରି ସମସ୍ୟାର ତୁରନ୍ତ ସମାଧାନ କରିବେ ବୋଲି ସୂଚନା ଦେଇଛନ୍ତି। ନମସ୍କାର, ମୁଁ ଆଶୁତୋଷ ନାଥ, ଘର ହାତୀବାରି। ଆମର ଏଇ ରାସ୍ତାଟା ହାତୀବାରି ଠାରୁ ସୁକିନ୍ଦା ଯାକେ ମୁଖ୍ୟ ରାସ୍ତା। ସୁକିନ୍ଦାରୁ ଆରମ୍ଭ ହୋଇ ହାତୀବାରିରେ ଶେଷ ହୋଇଛି ଏବଂ ଏଇ ରାସ୍ତା ବାଟେ ପ୍ରତିଦିନ ଆମର ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏଇ ବାଟେ ପ୍ରଶାସନ ବି ଯାଉଛି, ତାର କିଛି ବିହିତ ପ୍ରତିକାର ନେଉନାହିଁ। ଆମର ସାଧାରଣ ଲୋକ ଗୋଟେ ଚାଉଳ ପାଇଁ ଗଲେ ବି ସୁଦ୍ଧା ସେ ଏ ବାଟେ ଚାଲିକି ଯାଇପାରୁନି। ଆଉ ସେମାନେ ବଡ଼ ବାବୁମାନେ ଗାଡ଼ିରେ ଆସିଛନ୍ତି ଆଉ ଗାଡ଼ିରେ ତାଙ୍କର ଟାୟାର ଲାଗିଛି, ତେଣୁ ସେ ଆରାମସେ ପଳାଉଛନ୍ତି। ତେଣୁ ସେ ଅସୁବିଧା ଲୋକଙ୍କର ଜାଣିପାରୁନାହାନ୍ତି। ସେଇଟା ପ୍ରତିଦିନ ତାଙ୍କ ଆଗରେ ପଡ଼ୁଥିଲେ ବି ତାର କିଛି ପ୍ରତିକାର କରୁନାହାନ୍ତି। ଆମେ ବାରମ୍ବାର ପ୍ରଶାସନକୁ ଜଣେଇଛୁ, ବାରମ୍ବାର ତାର ଯେଉଁ ପ୍ରତିକାର କରିବାକୁ ଅନୁରୋଧ କରିଛୁ, ତା ସତ୍ତ୍ୱେ ବି ହେଇପାରିଲା ନାହିଁ। ଆଉ ଡାଇରିଆ ଏ ସମୟରେ, ଡାଇରିଆ ସମୟରେ ବି ଆମ ପ୍ରଶାସନ ହଁ କିଛି କରନ୍ତା କିମ୍ବା ଆମ ସ୍ଥାନୀୟ ନେତା କିଛି କରନ୍ତେ, କିଛି ତାର ପ୍ରତିକାର କରିନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଏଠି ହଇରାଣ ହେଇ ଆମେ ଆଜି ବାଧ୍ୟ ହେଲୁ, ବାପୁଜୀ ୟୁଥ୍ କ୍ଲବ୍ ଏବଂ ହାତୀବାରି ଗ୍ରାମବାସୀ ବୃନ୍ଦ ଆମେ ବାଧ୍ୟ ହେଲୁ ଏଠି ଆଜି ଧାନ ଚାରା ରୋପଣ କରିବା ପାଇଁ। ସୁଧର ରାଉତ, ହାତୀବାରି ସିଙ୍ଗାସାହି। ଅସୁବିଧା କ'ଣ ହେଇଛି? ଅସୁବିଧା, ସାରୁ ବାହାରିଲା ବେଳକୁ ଇଏ ଯେଉଁ ସୁକିନ୍ଦା ହାତୀବାରି ଯେଉଁ 10 କିଲୋମିଟର ରାସ୍ତା ପିଚୁ ରାସ୍ତା କରାହେଇଛି, ଏଥିରେ ଆମ ଲକ୍ଷ୍ମୀଘର ପାଖରେ ଯେଉଁ ରାସ୍ତାଟା ଯାଇଛି, ସେ ରାସ୍ତାରେ ଆମେ ଆଜି ବାଧ୍ୟ ହେଇକି ମରମ 5ଟି ପକେଇ ତଥାପି ହେଲାନି, ପାଣି ଜମି ରହୁଛି। ବାଧ୍ୟ ହେଇକି ପିଲାମାନେ ଆଜି ଧାନ ତଳି ରୋଇଛନ୍ତି। ଏଠି ଧାନ ଚାଷ କରିବୁ ଆଉ କ'ଣ କରିବୁ? ଯେତେ ଥର କହିଲେ ପ୍ରଶାସନ ଶୁଣୁନାହିଁ। ବାରମ୍ବାର କହୁଛୁ, ଆର୍ କେହି ପ୍ରତିକାର କରୁନାହାନ୍ତି। ପ୍ରତିକାର ପୁଣି କ'ଣ ହେବ ପ୍ରତିକାର ନ କଲେ? ପ୍ରତିକାର ନ କଲେ ଆମ ପାଇଁ କହୁଛି, ଆମେ ହାତରୁ ପଇସା ଖର୍ଚ୍ଚ କରି ସଜାଡ଼ୁଛୁ ସବୁବେଳେ। ପ୍ରତିବର୍ଷ 10,000 5,000 ଖର୍ଚ୍ଚ କରୁଛୁ। ଆଗାମୀ ଦିନରେ କ'ଣ ତାର? ଆଗାମୀ ଦିନରେ ଏଇଆ କରିବୁ, ଏଇ ରାସ୍ତାରେ ଆଉ ଗାଡ଼ି ମଟର ଛାଡ଼ିବୁ ନା, ଏ ରାସ୍ତାକୁ ସଜ କରିବୁ, ଆମେ କେବଳ ଚଳିବୁ ଆଉ।